ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, ଆଉ ବର୍ତ୍ତମାନ ସୁଦ୍ଧା କେତେ ପିଲା ସ୍କୁଲକୁ ଆସିଛନ୍ତି। ମ୍ୟାଡ଼ାମ୍, ମୁଁ ଅର୍ଗସ୍କୁ ଆପଣଙ୍କୁ ସ୍ୱାଗତ କରିବି। ଆଜି ପ୍ରଥମତଃ ଦେଢ଼ ବର୍ଷ ପରେ ଆପଣଙ୍କର ଆମେ ମାନେ ଅଷ୍ଟମ କ୍ଲାସ୍ ଖୋଲିଛି, ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହୋଇଛି, ଆଉ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସ୍କୁଲକୁ ଅଷ୍ଟମ କ୍ଲାସ୍ର କେତେ ପିଲା ଆସିଛନ୍ତି? ଆମର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ା, ଆମର ଅଷ୍ଟମ ଶ୍ରେଣୀରେ ସର୍ବମୋଟ 99 ଜଣ ଛାତ୍ରଛାତ୍ରୀ। ଆଜି ଦେଢ଼ ବର୍ଷ ପରେ ବିଦ୍ୟାଳୟ ଆଜି ପ୍ରଥମ ଥର ପାଇଁ ଖୋଲୁଛି, ତେଣୁ ସେଥିପାଇଁ ଆମର ସରକାରଙ୍କ ଦ୍ୱାରା ଯେଉଁ 20 ବିଶିଷ୍ଟ ଗାଇଡ଼ଲାଇନ୍, ସେଇଟା ଆମେ ପିଲାମାନଙ୍କର ଗ୍ରୁପ୍ରେ ସମସ୍ତେ ମେସେଜ୍ କରିଛୁ, ଏବଂ ଶିକ୍ଷକମାନଙ୍କ ଭିତରେ ମଧ୍ୟ ଆଲୋଚନା ହୋଇଛି, ଅଭିଭାବକମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରାଇଛୁ, SMC ମେମ୍ବରମାନଙ୍କୁ ମଧ୍ୟ ସଚେତନ କରାଇଛୁ। ତେଣୁ ପିଲାମାନଙ୍କ ମନରେ କିଭଳି ସ୍କୁଲ ପ୍ରତି ଆଗ୍ରହ ସୃଷ୍ଟି କରାଯିବ, ସେଥିପାଇଁ ଆମେ ଆମର ଶିକ୍ଷକ ଶିକ୍ଷୟତ୍ରୀମାନେ ଗେଟ୍ ପାଖରେ ରହି ସେମାନଙ୍କୁ ସ୍ୱାଗତ କରିଛନ୍ତି। ତା ସହିତ ଯେଉଁମାନଙ୍କର ଥଣ୍ଡା କାଶ ଅଛି, ସେମାନଙ୍କ ପାଇଁ ଆମେ ଗୋଟେ ଆଇସୋଲେସନ୍ ରୁମ୍ର ବ୍ୟବସ୍ଥା କରିଛୁ। ଏପର୍ଯ୍ୟନ୍ତ 75 ଛାତ୍ରଛାତ୍ରୀ ଆମର ବିଦ୍ୟାଳୟକୁ ପ୍ରବେଶ କରିଗଲେଣି, ଏବଂ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ, ସାନିଟାଇଜ୍, ଏବଂ ପିଲାମାନଙ୍କୁ ଉତ୍ସାହଜନକ ଭାବରେ ପିଲାମାନଙ୍କୁ କିଛି ଫିଡ଼ବ୍ୟାକ୍ ଆମେ ଦେଇଛୁ, ଯେଉଁଟାକି ଆମର ପିଲାମାନଙ୍କର ଆଗମନକୁ ଆମେ ଅତି ଉତ୍ସୁକତାର ସହିତ ଅପେକ୍ଷା କରି ରହିଥିଲୁ। ତେଣୁ ପିଲାମାନେ ଆଜି ଆସିଛନ୍ତି, ଆମ ବିଦ୍ୟାଳୟ ପ୍ରାଙ୍ଗଣ ଆଜି ହସି ଉଠୁଛି। ଏହି ପରିପ୍ରେକ୍ଷୀରେ ପୁନର୍ବାର ଯେଉଁ 2 ଦିନ କାର୍ଯ୍ୟକ୍ରମ ରହିଛି ଆମର କୋ ସ୍କଲାଷ୍ଟିକ୍ ଆକ୍ଟିଭିଟି, ପିଲାମାନଙ୍କ ମଧ୍ୟରେ ଗଳ୍ପ, ଏକାଙ୍କିକା, କବିତା ଲିଖନ, ପଠନ, ପିଲାମାନଙ୍କର ପାଠଠାରୁ ଦୂରେଇ ରହି କିଭଳି ଭାବରେ ସେମାନେ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ, ଏବଂ ପିଲାମାନେ ଶିକ୍ଷକ ଶିକ୍ଷୟତ୍ରୀଙ୍କୁ ଦେଖିବେ, ଶିକ୍ଷକ ଶିକ୍ଷୟତ୍ରୀ ମଧ୍ୟ ପିଲାମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବେ। ତେଣୁ ସେଥିପାଇଁ ଆଜି ଆମେ ଉତ୍ସୁକତାର ସହିତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆମେ ସ୍ୱାଗତ କରିଛୁ, ଏବଂ ଆମର ଆଶାନୁରୂପ ଉପସ୍ଥାନ ମଧ୍ୟ ରହିଛି, ଏବଂ ଆଶା କରିବି ଯେ ବର୍ତ୍ତମାନ ମଧ୍ୟ ସମୟ ଯାଇନାହିଁ, ତେଣୁ ପୁନର୍ବାର ମଧ୍ୟ ଆମର 99 ଜଣ ଛାତ୍ରଛାତ୍ରୀଙ୍କର 100% ଉପସ୍ଥାନ ହେବ ବୋଲି ମଧ୍ୟ ମୁଁ ଆଶା କରୁଛି। ଏବଂ ପିଲାମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ଟଏଲେଟ୍, ଏବଂ ତାଙ୍କର ସୁସ୍ଥ ପରିବେଶ, ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସେଫ୍ଟି ସିକ୍ୟୁରିଟିର ଯେଉଁ ସବୁ ନିୟମାବଳୀ, ତାକୁ ମଧ୍ୟ ଆମେ କ୍ଲାସ୍ରେ ଟଙ୍ଗେଇଛୁ, ଏବଂ ପିଲାମାନଙ୍କୁ ହସ ହସ ମୁହଁରେ ଆମେ ସ୍ୱାଗତ କରିଛୁ। ମାନେ ବର୍ତ୍ତମାନ ଗୋଟେ ଗୋଟେ କ୍ଲାସ୍ରେ ଆପଣଙ୍କର ପାଖାପାଖି କେତେ ପିଲା ବର୍ତ୍ତମାନ ରହୁଛନ୍ତି ଗୋଟେ ଗୋଟେ କ୍ଲାସ୍ରେ? ଆମର ବର୍ତ୍ତମାନ ଅଷ୍ଟମ ଶ୍ରେଣୀ, ଆମର ଗୋଟିଏ କ୍ଲାସ୍ରେ ବଡ଼ ବଡ଼ ରୁମ୍ ଯେହେତୁ ଅଛି, ଆମେ ସର୍ବମୋଟ 45 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ରୁମ୍ରେ ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସେଇ ପାରିବାର ବ୍ୟବସ୍ଥା ଆମର କରାଯାଇଛି। ଆପଣ ଭାବୁଛନ୍ତି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ପିଲାମାନେ ସୁରୁଖୁରୁରେ ମାନେ କୌଣସି ପ୍ରକାର ବାଧା ବିଘ୍ନ ନ ଆସି ଆପଣ କ୍ଲାସ୍? ଆମର 100% ଆଶା ଅଛି, କାରଣ ଆମର ଗୋଟେ ସପ୍ତାହ ହେଲା ଏଇଭଳି ଆୱାରନେସ୍ କାର୍ଯ୍ୟକ୍ରମ ଆମର ଶିକ୍ଷକ ଶିକ୍ଷୟତ୍ରୀ, ଏବଂ ଯେଉଁଟା ସରକାରଙ୍କର ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ଆମର ନୋଡାଲ ଅଫିସର, ଏବଂ ଆମର DO, ଆମର BO ସମସ୍ତଙ୍କର ଉପସ୍ଥିତିରେ ବିଭିନ୍ନ ପ୍ରକାର ମିଟିଂ ମଧ୍ୟ ନିଆଯାଇଛି ପ୍ରଧାନ ଶିକ୍ଷକମାନଙ୍କର। ସେଥିରେ ଆମେ ତାଙ୍କୁ 100% ପ୍ରତିଶ୍ରୁତି ଦେଇଛୁ ଯେ ପିଲାମାନେ ବିନା ଭୟରେ କରୋନା ସମ୍ବନ୍ଧୀୟ କୌଣସି ଭୟ ନ ରଖି ସେମାନେ ବିଦ୍ୟାଳୟରେ ପ୍ରବେଶ କରିବେ, ଏବଂ ମୁଖ୍ୟ ଜିନିଷ ହେଉଛି ବର୍ତ୍ତମାନ ତାଙ୍କୁ ପାଠପଢ଼ା ପ୍ରତି କେବେ ହେଲେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ବିଶେଷ କରି ଏଇ 2 ଦିନ 25 ଏବଂ 26 ଆମେ ସେମାନଙ୍କୁ ତାଙ୍କର ଅନୁଭୂତି, ତାଙ୍କର ସ୍ମରଣୀୟ ଦିନ, ଏବଂ ସେମାନେ କେଉଁଭଳି ଭାବରେ 1.5 ବର୍ଷ କଟେଇଲେ, ଆମେ ତାଙ୍କୁ ନ ଦେଖିକି ଆମ ଭିତରେ କ'ଣ ପ୍ରତିକ୍ରିୟା ହେଉଥିଲା, ସେମାନେ ଶିକ୍ଷକ ଶିକ୍ଷୟତ୍ରୀଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ନ ଆସି ତାଙ୍କର କ'ଣ ପ୍ରତିକ୍ରିୟା ହେଉଥିଲା, ତେଣୁ ଆମେ ସେମାନଙ୍କ ସହିତ ଗୋଟିଏ ବନ୍ଧୁ ଭଳିଆ ବ୍ୟବହାର କରି ସେମାନଙ୍କୁ କିଭଳି ଭାବରେ ନିକଟତର କରାଇବୁ, ଏବଂ ସ୍କୁଲ ପ୍ରତି ତାଙ୍କର ଆଗ୍ରହ ବଢ଼ାଇବାକୁ ଆମେ 100% ପ୍ରସ୍ତୁତ ହୋଇଛୁ। ମୁଁ ଏବଂ ମୋର ସହକର୍ମୀମାନେ ଏଥିରେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଏବଂ ଆଜି ପିଲାମାନଙ୍କୁ ନେଇ ଆମେ ଖୁବ୍ ଖୁସି ଅଛୁ, ଏବଂ ଭାବୁଛୁ ଯେ ଏଇଟା ନିଶ୍ଚିତ ଭାବରେ 100% ସଫଳ ହୋଇପାରିବ। ପିଲାମାନଙ୍କୁ ପ୍ରଥମେ 25 ଆସିବା ପାଇଁ ତାଙ୍କ ଗାର୍ଡିଆନ୍ମାନଙ୍କୁ ପୂର୍ବରୁ ମିଟିଂ କରାଯାଇଥିଲା, ସେମାନଙ୍କ ଆୱାରନେସ୍ ସୃଷ୍ଟି କରାଯାଇଥିଲା କିଭଳି ଭାବରେ ପିଲାମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ମାସ୍କ ପିନ୍ଧିବେ, ଏବଂ ସାନିଟାଇଜ୍ କରିକି ତାଙ୍କୁ ଯେମିତି ସରକାରଙ୍କ ନିୟମ ଗାଇଡ଼ଲାଇନ୍ ମାନିକି ସ୍କୁଲକୁ ଆସିବେ 9 ପହଞ୍ଚିବେ। ପିଲାମାନେ ଠିକ୍ ଆସି ସ୍କୁଲରେ ପହଞ୍ଚିଛନ୍ତି, ସ୍କୁଲ ତରଫରୁ ସେମାନଙ୍କୁ ସାନିଟାଇଜ୍ କରାହେଇଛି, ଏବଂ ସେମାନଙ୍କର ଟେଷ୍ଟ କରାହେଇଛି, ଟେମ୍ପରେଚର୍ ଟେଷ୍ଟ କରାହେଇଛି, ଏବଂ ମାସ୍କ ମଧ୍ୟ ତାଙ୍କୁ ଦିଆହେଇଛି, କରିକି ଧାଡ଼ି ବାନ୍ଧି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ ବୋଲି ବ୍ୟବସ୍ଥା କରା। ପିଲାମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ପାଠପଢ଼ାର ବ୍ୟବସ୍ଥା ରହିଛି,
ଆପଣଙ୍କର କ୍ଲାସ୍ କେତେଟାରେ ଆରମ୍ଭ ହେବ, କେତେଟାରେ ସରିବ? 9:00 ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆରମ୍ଭ ହେବ ଏବଂ 12:30 ସରିବ ବୋଲି ସରକାର ନିଷ୍ପତ୍ତି କରିଛନ୍ତି। ଏବଂ କ୍ଲାସ୍ରୁମ୍ ସେଭଳିଆ ବ୍ୟବସ୍ଥା କରାଯାଇଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ବସିବେ। ଏବଂ 2 ଦିନର ସରକାର କାର୍ଯ୍ୟସୂଚୀ ଯାହା ଅଛି ସେ ଅନୁସାରେ କାର୍ଯ୍ୟ ଚାଲିବ ବୋଲି ବ୍ୟବସ୍ଥା କରାଯାଇଛି। ଆଚ୍ଛା, ବର୍ତ୍ତମାନ ପିଲାଙ୍କ ଗୋଟେ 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 କ୍ଲାସ୍ରେ ଆପଣଙ୍କର ପାଖାପାଖି କେତେ ଲୋକ ପିଲା ରହିଛନ୍ତି? ସାରାହାରି 24-25 ପିଲା ଭିତରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ କିଭଳି ଭାବରେ ଆପଣ ବସେଇକି କେମିତି ତାଙ୍କୁ ପାଠପଢ଼ା କରିବା ପାଇଁ ବ୍ୟବସ୍ଥା କରିଛନ୍ତି? ସେମାନଙ୍କୁ ସରକାର ନିୟମ ପ୍ରଥମ 2 ଦିନ ଭିତରେ କିଭଳି ଭାବରେ ଆଗ୍ରହ ସୃଷ୍ଟି କରାଯିବ ପିଲାମାନଙ୍କ ପାଇଁ, ସେଥିପାଇଁ ଚିତ୍ରାଙ୍କନ, ଡ୍ରଇଂ ଏବଂ କବିତା ଏବଂ ଗପ ଏହା ମାଧ୍ୟମରେ ପିଲାଙ୍କୁ ପ୍ରଥମେ ଆୱାରନେସ୍ ସୃଷ୍ଟି କରିବା, ପିଲାମାନେ ଆଗ୍ରହ ପ୍ରକାଶ କରି କିଭଳି ଭାବରେ ବିଦ୍ୟାଳୟକୁ ଆସିବେ ଏବଂ ସେମାନେ ବାପା ମାମାନେ ମଧ୍ୟ ଛାଡ଼ିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପିଲାମାନେ 9:00 ସ୍କୁଲରେ ପ୍ରବେଶ କଲେ ଆମେ ସେମାନଙ୍କୁ ସାନିଟାଇଜ୍ କରିଥିଲୁ, ଆମେ ସେମାନଙ୍କର ଥର୍ମାଲ୍ ସ୍କାନିଂ କରିଥିଲୁ ଏବଂ ତାପରେ ପିଲାମାନଙ୍କ ପାଇଁ ବସିବାକୁ ନିର୍ଦ୍ଦିଷ୍ଟ ସ୍ଥାନ ରଖିଛୁ। ଗୋଟିଏ ଗୋଟିଏ ରୁମ୍ରେ 25-24 ପିଲା ରଖେ ବସିବାର ବ୍ୟବସ୍ଥା କରିଛୁ ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଜାରି ହୋଇଥିବା SOP ଅନୁସାରେ ଆମେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆମେ ଯଥେଷ୍ଟ ପରିମାଣରେ ଯତ୍ନବାନ ହୋଇଛୁ ଏବଂ ପିଲାମାନଙ୍କୁ ପ୍ରଥମ 2 ଦିନ ଆମେ ସେମାନଙ୍କ କୋର୍ସ ପଢ଼େଇବୁ ନାହିଁ, ସେମାନଙ୍କୁ ବିଦ୍ୟାଳୟ ପ୍ରତି ଆସିବାର ଆଗ୍ରହ ସୃଷ୍ଟି କରିବୁ, ବିଦ୍ୟାଳୟରେ ଏକ ଶୈକ୍ଷିକ ବାତାବରଣ ସୃଷ୍ଟି କରିବୁ, ପିଲାମାନଙ୍କ ମନରେ ଭୟ ରହିବ ନାହିଁ, ସେ ଭୟ ଦୂର କରିବୁ ଏବଂ ବିଶେଷତଃ ଆମେ ଏଇ କଥା କହିବୁ ଯେ କୌଣସି ପିଲା ଯେମିତି କୋଭିଡ଼ରେ ଆକ୍ରାନ୍ତ ନ ହୁଅନ୍ତି ଆମେ ସେଥିପ୍ରତି ଯତ୍ନବାନ ହେବୁ। ଗୋଟେ ଗୋଟେ ପିଲାକୁ ଆପଣ କେତେ କେତେ ଦୂରତାରେ ରଖିବା ପାଇଁ ଆପଣ ବ୍ୟବସ୍ଥା କରିଛନ୍ତି? ଗୋଟିଏ ଗୋଟିଏ ବେଞ୍ଚରେ ଆମେ 2 ଲକ୍ଷ ପିଲା ବସାଇବାର ବ୍ୟବସ୍ଥା କରିଛୁ ଏବଂ କେଉଁ ପିଲା କେଉଁ ଶ୍ରେଣୀରେ ବସିବ ସେଥିପାଇଁ ସେମାନଙ୍କର ନାମ ତାଲିକା ଶ୍ରେଣୀଗୃହ ସାମ୍ନାରେ ଆମେ ଲଗାଇ ଦେଇଛୁ। ପିଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁମର ନାମ ଯେଉଁ ରୁମ୍ରେ ଥିବ ତୁମେ ସେଇ ରୁମ୍ରେ ଯାଇକି ବସିବ ଏବଂ ମାସ୍କ ନିଶ୍ଚିତ ବ୍ୟବହାର କରିବ ଏବଂ ପରସ୍ପର ସହିତ ନିହାତି 1.5 ହାତ ଦୂରରେ ତୁମେ ବସିବ। ତାପରେ ସାନିଟାଇଜ୍ ପାଇଁ ଆମେ ସ୍ୱତନ୍ତ୍ର କ୍ଲାସ୍ ରୁମ୍ ସାନିଟାଇଜ୍ କରିଦେଇଛୁ। ପିଲାମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ସୁବିଧା କରିଛୁ। ପିଲାମାନଙ୍କର ୟୁରିନାଲ୍ ଏବଂ ଲାଟ୍ରିନ୍ ଉତ୍ତମ ରୂପେ ଆମେ ସଫାସୁତୁରା କରିକି ରଖିଛୁ। ମୋର ନାମ ମଧୁସୂଦନ ମଣିଆ, ମୁଁ 8ମ ଶ୍ରେଣୀରେ ପଢ଼େ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆଜି 1.5 ବର୍ଷ ପରେ ପ୍ରଥମ ଥର ପାଇଁ ସ୍କୁଲ ଖୋଲିଛି, କେତେ ମନରେ କେତେ ଉତ୍ସାହ ରହିଛି? ବହୁତ ଖୁସି ଲାଗୁଛି, ଶିକ୍ଷକମାନଙ୍କ ସହିତ ସିଧାସଳଖ ପାଠ ପଢ଼ାଇବ ଏଥିପାଇଁ ବହୁତ ଆଗ୍ରହ ଲାଗୁଛି। ମାନେ ବର୍ତ୍ତମାନ 1.5 ବର୍ଷ ପୂର୍ବରୁ କେମିତି କ'ଣ ପାଠ ପଢ଼ା ହେଉଥିଲା, କେମିତି ମାନେ ଗୁରୁଜୀ ଗୁରୁମାନଙ୍କ ସାଙ୍ଗରେ ସିଧାସଳଖ ଭାବରେ ଆପଣ ଦେଖା କରୋନା ସମୟରେ ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ଅନଲାଇନ୍ରେ ପାଠ ପଢ଼ା ସତ୍ତ୍ୱେ ଆମେ ଭଲ ଅନଲାଇନ୍ରେ ପାଠ ପଢ଼ା ହେଉଥିଲା। ଏବେ କେମିତି କ'ଣ ମାନେ ପାଠ ପଢ଼ିବେ, କ'ଣ କେମିତି ପିଲା ଗୁରୁମା ଗୁରୁଜୀ ସାଙ୍ଗରେ ମିଶିବେ, କେମିତି କ'ଣ କରିବେ? ଏବେ ସମସ୍ତେ ଆମେ ମାସ୍କ ପିନ୍ଧିବୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଗୁରୁମାଙ୍କ ସହିତ ପାଠ ପଢ଼ିବୁ।